ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦିବା କାହାର ଆତ୍ମାକୁ ବାଧୁଥାଏ ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ହ୍ୟାଲୋ ରାମା, କ'ଣ ରେ? ଆରେ କିଛି ନାହିଁ, ଆମ ହାଇଦ୍ରାବାଦରେ ସବୁ ସୁଟିଂ ହବ, କିଛି ଖାଇବା ପିଇବା ଅସୁବିଧା ନାହିଁ, ଚରପଣ ଇଟିଲି ସାମ୍ବର ସବୁ ଖାଇବେ। ପାର୍ଟି ଯେମିତି ସେଇଟା ହବ, ସାମୁଦ୍ର ଅଛି, ଜଙ୍ଗଲ ଅଛି, ପାହାଡ଼ ଅଛି, ଜଙ୍ଗଲ ଅଛି, ସବୁ ଅଛି। ଏଠି କିଛି ହବନି, ଏଠି ଖାଲି ପାହାଡ଼ ଆଉ କିଛି ନାହିଁ, ସେଠି ଯେଉଁ ପାର୍କ ପାହାଡ଼ ସବୁ କିଛି ଅଛି। ଟିକେ ରହିଲୁ ଲାଇନ। ହ୍ୟାଲୋ କ'ଣ ରେ, ମାତା ଖରାପ କରୁଛୁ କ'ଣ ରେ? ସୁଟିଂ ସେଇଟା ମୁଁ ନଗଲି କ'ଣ ସୁଟିଂ ହବନି? ସବୁ ଏଠି ଆର୍ଟିଷ୍ଟ ମେକଅପ୍ ନେଲେନି କେ? ମେକଅପ୍ ନେଲାଣି ନା? ତାହେଲେ ଗୋଟେ ଗୋଟେ କାମ କର, ଆର୍ଟିଷ୍ଟ ମେକଅପ୍ ନେଲାଣି ସବୁ, କ୍ୟାମେରା ବାଲାକୁ କ୍ୟାମେରା ଅନ୍ କରିବ, ଅନ୍ କଲା କି ରୋଲିଂ ଆକ୍ସନ୍। ଠିକ୍ ଅଛି, ଚାଲୁ ଚାଲୁ ଚାଲୁ, ଚାଲ ଟ୍ରଲି ବୋଲା ଟ୍ରଲି ବୋଲା ଡାଇଲଗ୍ କହିଲା କି? ଠିକ୍ ଅଛି, ଚାଲୁ ଚାଲୁ ଚାଲୁ, ଭଲ ହେଲା ନା? କଟେ ରେ, କ୍ୟାଁ ରେ ମୁଣ୍ଡ ଖରାପ କରୁଛୁ? ତୋତେ କହିଲି ସବୁ ସୁଟିଂ ହାଇଦ୍ରାବାଦ ରହ। କଥାବାର୍ତ୍ତା କରୁଛୁ ମୁଣ୍ଡ ଖରାପ କରୁଛୁ, କେତେ ଟଙ୍କା ଖର୍ଚ୍ଚ ହବ, ଅସୁବିଧା କ'ଣ ଅଛି? ତମର ସବୁ ଷ୍ଟାଫ୍ ହାଇଦ୍ରାବାଦ ଯିବେ, ଏଠି ସୁଟିଂ କରିବେ, ସବୁ ତ କପି କରିଛି ଓଡ଼ିଶାରେ କରୁଛ। ନମସ୍କାର, ତୋତେ ନୁହଁ ରେ, ତୋତେ କେ ନମସ୍କାର କରୁଛୁ? ଆରାମ ଦାଦା ମୁଣ୍ଡ ଖରାପ କରୁଛି ରୁହରେ। ଘଟଣା କ'ଣ କି? କ'ଣ ହେଇଛି? ଆପଣଙ୍କ ଡାଇରେକ୍ସନରେ ମୁଁ ଗୋଟେ ଫିଲ୍ମ କରିବାକୁ ଚାହୁଁଛି। ମୋ ଡାଇରେକ୍ସନରେ ଫିଲ୍ମ କରିବ? ହଁ ସାର୍। ତ କ'ଣଟା ଆକ୍ଟିଂ କରିବୁ କର, କ'ଣଟା ଆକ୍ଟିଂ କରିବୁ? ଆକ୍ଟିଂ ସେ ଡାଇଲଗ୍ କହିବି? କ'ଣ ଆକ୍ଟିଂ କରିବୁ କେ ବୁଝି ପାରୁ? ଆଚ୍ଛା କୋଉ ମାନେ କ୍ୟାରେକ୍ଟର କ'ଣ କରିବୁ? ଆଚ୍ଛା ସାର୍, ମୁଁ ମାଷ୍ଟର ଆଣି କରିବୁ ନା ଡକ୍ଟରାଣୀ କରିବୁ ନା ଚକ୍ରାଣୀ କରିବୁ ନା କ'ଣଟା କରିବୁ? ନାଇଁ ସାର୍, ମୁଁ ହେପି ଲୋ ହେପି ଲୋ ହେପି ଲୋ ଆଲବମ୍ କୁଇନ୍। ତୁମେ ଚତା ଆଣିଲ, ଚତା ତଳେ ଆମେ ଦିଜଣ ଗଲୁ, ବର୍ଷା ଆସିଲା କେମିତି ଯିବା ଗୀତ ଗାଇବୁ? ସେ କରୁ ହବନି, ମୁଁ ପ୍ୟାର କର ବହିଛି, ତତେ ୱେଟ କରିଛି, ତୁ ଆଇଛୁ ମୁଁ ରାଗିଛି, ତୁ ମତେ ମନେଇବୁ, ସେଟା କରିକି ଦେଖା। ପାଖକୁ ଆସିଲେ ଭଲ ହବ ନା? କେମିତି ଆକ୍ଟିଂଟା କରିବୁ? ରାଗିଛ ଦଶ ଦୂରରେ ଠିଆ ହଉଛୁ, ପାଖକୁ ଆସି କହିବୁ ନା? ଆଉ ଯେତେ ଦରେ ଭଲ ରାଗିଛୁ ରୋହିତ, ସରି ନର୍ଭସ ଅଛୁ, ଫାଷ୍ଟ ଫାଷ୍ଟ ଧୀରେ ଧୀରେ ସବୁ ହବ ହେଲା। ଆମା କିଛି ଖାଇବୁ, ପୟଡ଼, ଜୁସ୍, ଚାଓମିନ, ବିରିୟାନୀ କରିବୁ, ତୁ ହିରୋଇନ କରିବୁ, କିଛି ନାହିଁ ହେଲା। ମୁଁ ଯଦି ଦୁଆସରେ ଅଛି, ଶହେରେ ଅଛି, ମୁଁ ଯଦି ଆଙ୍ଗୁଠି ଦେଖୁଛି, ବାହୁ ଖେଳୁଛି, ଓ ୱଣ୍ଡରଫୁଲ। ଟିକେ ଆଖି ବୁଝୁ ନାହାନ୍ତି? ମୁଁ ଗଲେ ଦେଖିବି, ଆଖି ବୁଝିବି, ସ୍ମାର୍ଟ ଅଛି, ହିରୋଇନ ହବ ରେ, ହିରୋଇନ ହବ।
ମୋ ନେକ୍ସଟ ଫିଲ୍ମ ଯୋଉ ଆଖି ମାରିଲି ଯେତିକି ବେଳେ ତୁ କିସ୍ କଲୁ ସେତିକି ବେଳେ ତୁ ପିଟ୍ ଠିକ ଅଛି ଦେଖୁଛି ଗାଲ ଆଖିରେ ବୁଝିନ୍ ସାର୍ ଜଲ୍ଦି ଜଲ୍ଦି ସିଆଇଡି ଅଫିସର ଚୁମ୍କି ନାଁଟା କଣ ଆବା ତମର ନାଁଟା କଣ ମୋ ନୂଆଟା ମାଇ ନାମ ଡି ବାସନ୍ତ ରେଡ୍ଡି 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 ଗୋର ଅମ୍ରାପୁଲି ଆନ୍ଧ୍ରା ଚାଉଳ ଫ୍ୟାକ୍ଟ୍ରି ପାଖରେ ମୋର ଗୋର ଚାଉଳ ବସ୍ତା ବିକିଲୁନୁ କଥାବାର୍ତ୍ତା କରୁଛ ମତେ କମାଣ୍ଡ କରୁଛ ତୋଟା ପରେ କରୁଛ ପ୍ରତ୍ୟେକ ଫିଲ୍ମ ତମେ କପି କରୁଛ ଅନ୍ୟ ରାଜ୍ୟର ଫିଲ୍ମ ଆଣିକି ତାକୁ ଉତାରିକି ସିନ୍ ଟୁ ସିନ୍ କେବଳ ଆର୍ଟିଷ୍ଟ ଆଉ ଲୋକେସନ୍ ଚେଞ୍ଜ ହେଇଯାଉଛି ସେଇ କାହାଣୀକି ନେଇକି ତମେ ଫିଲ୍ମ କରୁଛ ଦେବ ଯାହା କହିବା କଥା ଓଡ଼ିଆରେ କୁହ ମୁଁ କହୁଛି କ'ଣ କେ କପି ଯୋଉ ମୁଁ କରୁଛି ମୁଁ ମୋ ଷ୍ଟେଟ୍ର ଫିଲ୍ମ କି କପି କରୁଛି ମୁଁ ଆଉ କାହାର ଷ୍ଟେଟ୍ କପି କରୁ ତମ ଷ୍ଟେଟ୍ର ଫିଲ୍ମ କି ଏଠି କାହିଁ କପି କରୁଛ ତମ ଷ୍ଟେଟ୍ର କପି କରୁନ ଆରେ ତମ ଲୋକ ଚାହୁଁଛନ୍ତି କପିଟା ଦେଖିବା ପାଇଁ ଆମ ଲୋକ କ'ଣ ଚାହିଁଲେ ସେଇଟା ବଡ଼ କଥା ନୁହଁ ତମ ଶୁଣ କଥାବାର୍ତ୍ତା କର ନା ଶୁଣ ତମ ହିରୋ ଆଗରୁ ପ୍ୟାଣ୍ଟ ପିନ୍ଧୁଥିଲା ଆମର ଧୋତି ଦେଖିକି ତମେ ଏଠି ଲୁଙ୍ଗି ପିନ୍ଧୁଛନ୍ତି ଆମ କପି କରୁନ କି ମୁଁ ଦେଖିଲି କପିଟା ଏଠି ହିଟ୍ ହେଉଛି ମୁଁ ସେଥିପାଇଁ ଆସିଲି ଏଠି କପି ଫିଲ୍ମ କଲେ କ'ଣଟା ହେଇଗଲା ସବୁ ତ ହିଟ୍ ହେଉଛି ନା ଗୋଟେ ଫିଲ୍ମ ମୋର ଦେଖାଇ ଦେବନି କେଉଁ ଫିଲ୍ମଟା ଫ୍ଲାପ୍ ଯାଇଛି ସବୁ ହିଟ୍ ସୁପର ହିଟ୍ କିନ୍ତୁ ସାର୍ ଆଗରୁ ଯୋଉଟା ଫିଲ୍ମ ହଉଥିଲା ସେଥିରେ ଟୋଟାଲି ମାନେ କପି ନଥିଲା ଆମର ପୁରୁଣା ଫିଲ୍ମ ହଁ ଗୀତଟା ବି ବହୁତ ବଢିଆ ଥିଲା କେତେ ବଢିଆ ବଢିଆ ଗୀତ ଥିଲା ଜମା ଫିଲ୍ମ ମୌଳିକ କାହାଣୀ ଉପରେ ଆଧାରିତ ହଉଥିଲା ଆମ ଦେଶ ଆମ ରାଜ୍ୟ ଆମ ମାଟିର କଥା ସେ ଫିଲ୍ମରେ ଥିଲା ତମେ ଆସିକିରି ଆମକୁ ଆମ ଆମ ମାନେ ତମ ରାଜ୍ୟର ଜିନିଷ ଗୁଡାକୁ ଆଣିକିରି ଏଠି ଆମ ଫିଲ୍ମଟାକୁ ଖେଚଡ଼ି କରିସାରିଲଣି ମ୍ୟୁଜିକ୍ ଗୁଡା ଦେଖୁନାହାନ୍ତି ଆଣ୍ଡୁ ମାଣ୍ଡୁ କଣ କେମିତି କହୁଛନ୍ତି ମାନେ କାନକୁ କକସ ସୁଭୁଛି ଏଇ ରେଣ୍ଟେ ମା କଡ଼ ଏଣ୍ଟେ କଡ଼ ନା ନାଡ଼ ପଡ଼ତ ଆମର ଗୋଟେ ଓଡ଼ିଆ ଫିଲ୍ମର ଗୀତ ଅଛି ସେଇଟା ତମର କପି ହେଇଛି କ'ଣ ରାଇଜ ରୂପା ସଗଡ଼ିରେ ସୁନା କନିଆ ଏଇଟା ବି କପି ହଁ ଆଉ ଗୋଟେ ଗୀତ ବି କପି ଏଇଟା ଏଇଟା ଯଦି କପି ହେଲା ତାହେଲେ ସେଟା ବି ହେଇନଥିବ ଦେଖିବା କୋଉଟା ଦେଖିବା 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 ତୁମେ ହି ସ୍ୱର୍ଗ ମୋର ତୁମେ ଦେବତା ମୋର ଏଇଟା ତ ଆମ ନିଜ ରାଜ୍ୟର ଫିଲ୍ମ ନା ଏଡା ହେଇନଥିବ ତୁମେ ସ୍ୱର୍ଗ ମୋର ତୁମେ ଦେବତା ମୋର ଏଇଟା କପି ହେଇ ନାହିଁ ନା ତ ମୋ କୁ ଲଜ୍ଜା ଲା ନା ନା ଏଇଟା କପି ହେଇଛି କପି କାଇଲେ ଦେଖିବା କି କପି ହେଇଛି କ'ଣ ଛାଡ ଏଇଟା ଯଦି କପି ହେଇଥିବ ହେଇଥିବ ମୁଁ କହିପାରୁନି ତମେ ତ ଗାଇ ପକଉଛ ଆଉ ଗୋଟେ ମୌଳିକ ଗୀତ ଆମର ଅଛି ଏଇ ବନର ଛାଇ ଜହି ପ୍ରଥମ ପ୍ରେମ ଏଇଟା ଆମ ନିଜ ଫିଲ୍ମ ଏତେବେଳକୁ ଆଉ ବୁଦ୍ଧି ପାଇବନି କପି କରିକି କପି ହେଇଛି କପି ହେଇଛି ଏଇଟା ଗାଇଲ ଗାଇଲ ଏଇ ବନର ଛାଇ ଜହି ପ୍ରଥମ ତୁ ପଦଟା ମୁଁ ଦେଖୁଛି କେମିତି ଗାଉଛି ଏଇ ବନର ଛାଇ ଆମ ଜଙ୍ଗଲ ନେଡ଼ୁ ପେକେଇ ଜହି ପ୍ରଥମ ପ୍ରେମ ସପନ ଏଣ୍ଡ ପ୍ରେମ ଏ କୋଡ଼ୁ ବେଦାନେ ସବୁ କପିରେ ସବୁ କପି ଆଉ ଗୋଟେ ସବୁଠୁ କଥା ଆମର କ'ଣ ଝୁମକା ଟିକେ କୋଉଟା ଝୁମକା ଟିକେ କ'ଣ ଅଛି ଗୀତଟା ସବୁ କପିରେ ମୂଳରୁ ଆମ ସିନେମା କପି ହେଇକି ଚାଲିଛି ମାନେ ଷ୍ଟୋରୀ ବି ଆଗରୁ କପି ଆରେ ଶୁଣ ରେ ଆମେ ଅଣ୍ଡା ଆମ ଡୁଆଣି କାଉଛ କପି କରେ ମାଛ କାଉଛ କ୍ୱାଦାଳି କାଉଛ ସବୁ କପିରେ ସେସବୁ ସିନେମା ବି ଆମେ ଯୋଉଟା ସେପଟେ କଲୁ ଏପଟରେ ତମର ହିଟ୍ ହେଲା ସବୁ କପି ମୁଣ୍ଡ ଖରାପ କରୁଛ ଇଏ ବେଶୀ କଥାବାର୍ତ୍ତା କରୁଛି ଏ ବେଶୀ କଥାବାର୍ତ୍ତା କରୁଛୁ କପି ଛାଡ଼ ତମେ ମତେ କୁହ
ତମ ଜୀବନ ତମର କ୍ରାଇମକୁ ଆମେ ଇନଭେଷ୍ଟମେଣ୍ଟ କରି ମାନେ ଇନଭେଷ୍ଟିଗେଟ୍ କରିବାକୁ ଡାକିଛୁ, ତମେ ମୋତେ କୁହ ଯେ ତମେ ଡିରେକ୍ଟର ହବା ପାଇଁ ଭାବିଲ କେମିତି, ଏ ଲାଇନ୍ କି ଆସିଲ କେମିତି, ମାନେ କାଏ କହିଲ ରେ ଲେଣ୍ଡ ପଡ଼ି ଆମ ଆସୁରେ କଡ଼ ମାନେ ଆକ୍ରମର ଜଳ ବାହାରିଗଲା କତା ଚଳକରେ ମୋ ଚାତି ଆଟଟା ଖାଇଯିବ ମୁଣ୍ଡ କରପ ହେଇଯାଉଛି। ଶୁଣ, ସେ ଇମୋସନାଲ ଡାଇଲଗ ମାରି କିଛି ଲାଭ ନାହିଁ, ସିଧା ସିଧା ମୋ ପ୍ରଶ୍ନର ଉତ୍ତର ଦିଅ, ତମେ କଣ ପାଇଁ ନିର୍ଦ୍ଦେଶକ ହେଲ ଏବଂ କେବେଠୁ ଏ କ୍ରାଇମ୍ କଲ ଯେ ଅନ୍ୟ ରାଜ୍ୟର ଷ୍ଟୋରିକୁ ଆଣି ଏଠି ଉତାରିଲ, ପ୍ରଥମେ ଡିରେକ୍ଟର ହେଲ କେମିତି, କାହିଁକି ଲାଇନ୍ ଆସିବାକୁ ଚିନ୍ତା କଲ? ଦେଖ ବା ଆମା, ମୁଁ ଆନ୍ଧ୍ରାରେ ଥିଲି ସ୍ପଟ୍ ବାଏ କାମ କରୁଥିଲେ, ଆନ୍ଧ୍ରାରେ ବାତ୍ୟା ହେଇଗଲା ମୁଁ ଓଡ଼ିଶା ପଳାଇଲି, ଓଡ଼ିଶାରେ ଆସିକି ସ୍ପଟ୍ ବାଏ କାମ ଦାମ କଲେ, ସେଦିନ ଥିଲା ମୋର ମନ ଅଛି ଟେକ୍ ଟାଇମ୍ ପୂର୍ଣ୍ଣିମା ଥିଲା, ସେଦିନ ଗୋଟେ ଓଡ଼ିଆ ଫିଲ୍ମ ସୁଟିଂ ଚାଲିଥିଲା ବୁଝିଲା, ଓଡ଼ିଆ ଫିଲ୍ମ ସୁଟିଂ ଚାଲିଛି, ହିରୋଇନ୍ ବଇଛି, ହିରୋଇନ୍ ମା ବଇଛି, ମୁଁ ଆସି ପହଞ୍ଚିଛି। ମମ୍ମି ଓ ଲିପଷ୍ଟିକଟା କେମିତି ହେଇଛି? ବଡ଼ ସୁନ୍ଦର ହେଇଛି ମୋ ମା, ତ କରିସ୍ମା ଭଳିଆ ଦେଖାହଉଛି। ଓହୋ ମମ୍ମି, କାଲି କହୁଥିଲୁ ମାଧୁରୀ ଭଳିଆ ଦେଖାହଉଛି, ଆଜି କହୁଛୁ କରିସ୍ମା। କାଲି କହିବି କ୍ୟାଟ୍ରିନା ସୁନ୍ଦରଟେ ମୋ ଝିଅ। ଆଚ୍ଛା ମମ୍ମି କହିଲୁ ଆଉ ଟିକେ ଲିପଷ୍ଟିକ ଲଗେଇବି? ନା ନା ଠିକ ଅଛି, ତେଣୁ ଟିକେ ମା ମୋର ଟିକେ ଛାଡ଼ି ଯାଇଛି ମୁଁ ଟିକେ। ଦେନା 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 ଆମା ଚାଲେ ଦଉ। ମୁଁ କହିଥିଲି ଜାଣିବା ପାଇଁ, ମୁଁ କହିଥିଲି ମୋ ଝିଅ ଜୁସ୍ ପିଓ ବୋଲି ଆଣିବା ପାଇଁ। କଥା କହୁଛ, ମୁଁ ଜାଣିପାରୁନି ଆପଣଙ୍କ ଜୁଆ କି, ଆପଣଙ୍କ ଭଉଣୀ କି, ଆପଣ ତା ଭଉଣୀ କି, ଆପଣ କିଏ ମୁଁ ଜାଣିପାରୁନି, ମୁଁ ଭାବୁଛି ଆପଣ ଦି ଜଣ ହିରୋଇନ ବୋଲି, ସେଥିପାଇଁ କିଏ ଚା ଦେଇଛି କିଏ ଜୁସ୍ ଦେଇଛି ମୁଁ କୋଉଠୁ ଜାଣିବି। ଆମା ହେ ପ୍ରଭୁ ଭେଙ୍କଟେଶ୍ୱର କି କଥା କହୁଛି ଝିଅ, ଆରେ ତୁ ସୁଟିଂ ସେଟ୍ରେ ଯଚାଉଛି ଖାଉନି, କହୁଛି ମୋ ପାଇଁ ମାଗିକି ଆଣ, କି କଥାବାର୍ତ୍ତା କରୁଛୁ ଆମା? ଘାସ କାଟିକି ଖାଇବ କି କଥାବାର୍ତ୍ତା କରୁଛ, କେତେ ତ ଛାଡ଼ୁନ, ମୁଁ କୋଉଠୁ ଆଣିବି, ଯା ପ୍ରଡ୍ୟୁସର ଦଉଛ ମୁଁ ଆଣି ଦଉଛି, ନା ନହେଲେ ମତେ ଖାଅ ମତେ ଖାଅ। ତମେ ଥରେ ସିନେମା ସୁଟିଂ ଭିତରେ ଆରେଷ୍ଟ ହେଇଥିଲ ମନେ ପକା, ସେଦିନ ଥିଲା ମୁଣ୍ଡ ଖରାପ ହେଇଯିବ, ତୋର ମୁଣ୍ଡ ଖରାପ ହେଇଯିବ କି ଆକ୍ଟିଂ କଲା, ମାନେ ଅରିଜିନାଲ ମଦ ପିଲା ଅରିଜିନାଲ ଆକ୍ଟିଂ କଲା, ମୁଁ କହିଲି ଯାହା ଦରକାର ଅରିଜିନାଲ ତାକୁ ଦେଇଦେବ ସେ ପିକ୍ କରିବ। ଆଚ୍ଛା ମୁଁ ତାପରେ ତ ଲାଷ୍ଟ ସେ ମଦୁଆଟା ମଦ ପିଇ ପିଇବି ତା ମୁଣ୍ଡ ଖରାପ ହବ, ବିଷ ପିଇକି ମରିବ। ମୁଁ ଚିପ୍ ଆଷ୍ଟାଣ କହିଲେ ଦେଖ ବାବୁନି ମୁଁ ଜାଡ଼ା ଯାଉଛି, ତୁ ଏ ସିନ୍ଟା କରୁଥା, ଇଏ ତୁ ବିଶ୍ୱାସ କରିବୁ, ମୁଁ ଜାଡ଼ା ଆସିଲା ବେଳକୁ 200 ପୋଲିସ ମୁଁ ଭାବିଲି ସୁଟିଂ ପୋଲିସ କ୍ରାଉଡ ଆଇଛନ୍ତି, ସତ କଥା ପୋଲିସ ମତେ କହୁଛନ୍ତି ସାର୍ ୟୁ ଆର୍ ଅଣ୍ଡର ଆରେଷ୍ଟ, ଅଣ୍ଡର ଆରେଷ୍ଟ ମତେ ଆରେଷ୍ଟ କରିବାକୁ ଆଇଛନ୍ତି। କଣ ପାଇଁ? ଏଇ ଆରମ୍ଭ ଚିପ୍ ଆଷ୍ଟାଣ୍ଟକୁ ମୁଁ କହିଥିଲି ମୋର ସବୁ ନ୍ୟାଚୁରାଲ ସିନ୍ ଦରକାର ବୋଲି, ସେ କଣ କରିଛି ନା ଏଇ ଯୋଉ ସିନ୍ଟା ନଥିଲା କି ମାନେ ଲୋକଟା ମଦ ପିବି ଲାଷ୍ଟକୁ ବିଷ ପିକି ମରିବ, ସେ କହିଲା ସାର୍ ଆପଣ କହିଥିଲେ ନ୍ୟାଚୁରାଲ ସିନ୍ ଦରକାର, ମୁଁ ସେଥିପାଇଁ ତାକୁ ଶତକୁଶତ ବିଷ ଦେଇଦେଇଛି। ଆଚ୍ଛା ଗୋଟେ କଟା ପଚାରିବି, ମୋର ଏଠି ସିନେମା ସୁଟିଂ ଚାଲିଛି, ମୋତେ ଟେକି ଆଣି ବସି କଥାବାର୍ତ୍ତା କରୁଛ, ଗୋଟେ ଚା ପାନ କିଛି ଦବାର ନାହିଁ, ଏଠି ଶ୍ୱଶୁର ଘର ତ ଜ୍ୱାଇଁ ତୁ, ନା ନା ମୋର କଣ କଥା, ଗୋଟେ ବଡ ଲୋକ ବୟସ୍କ ଲୋକ କେମିତି କଥାବାର୍ତ୍ତା, ଗୋଟେ ବ୍ୟବହାର ସେ କିନ୍ତୁ କେମିତି କଥାବାର୍ତ୍ତା କରୁଛ ତୁମେ, ଗୋଟେ ପାଠ ସାଠ କିଛି ନାହିଁ, ଶୁଣ ମୁଁ କିଛି ଜାଣି ମୋର ସୁଟିଂ ଚାଲିଛି ମୁଁ ଯିବି। ଆରେଷ୍ଟ ହେଇକି ଆସୁ ଯାଇପାରିବ, କଣ ପାଇଁ ମୋତେ ଆରେଷ୍ଟ କରୁଛ, କଣ ପାଇଁ ଜାଣିନୁ, କଣ ପାଇଁ
ଓଡ଼ିଆ ଚଳଚ୍ଚିତ୍ରର ମୌଳିକତାକୁ ତମେ ନଷ୍ଟ କରୁଛ। ଓଡ଼ିଆ କାହାଣୀକି ତମେ ମାଟି ତଳେ ମିଶେଇ ଦେଇଛ, ପର ରାଜ୍ୟର କାହାଣୀକି ଆଣିକିରି କପି କରିକିରି ସିନେମା କରୁଛ। ଏବେ ଯୋଉ ଆରେଷ୍ଟ ହେଇକିରି ଆସିଛୁ, ଗୋଟେ ବାହାର ରାଜ୍ୟର ଫିଲ୍ମକୁ ସିଧା ବିନା ରାଇଟ୍ସ ମାନେ ଅନୁମତି ନ ନେଇକିରି କପି କରିକିରି ଫିଲ୍ମ କରୁଛ। ମୁଁ କପି କରୁଥିଲି, ମୁଁ କପି କରୁଥିଲି, ମୁଁ ଏବେ ଯୋଉ ଷ୍ଟୋରି ସବୁ କରୁଥିଲି, ଆଗରୁ ସବୁ କପି କରୁଥିଲ, ଏବେ ଯୋଉ ଷ୍ଟୋରି ସବୁ ହେଉଛି, ମୁଁ ନିଜେ ମନରୁ ରାତିରେ ଶୋଇକି ସ୍ୱପ୍ନ ଦେଖିଲେ କପି କରୁନୁ, କପି କରୁନୁ, କପି କରିନୁ, କରିନି ବଲବନ୍ତ କରିନି ରେ ବଲବନ୍ତ, ବେଶୀ କଥା ମୁଁ ନା ବଲବନ୍ତ କରିନୁ, କରିଛୁ ନା ନାଇଁ, କରିନି ଭାଇ, ତୁ କ'ଣ ବିଆଇପି କରୁଛୁ ନା ନାଇଁ, କପି କରୁଛୁ, କେଉଁ ଫିଲ୍ମ କାହିଁକି କପି କରୁଛୁ କହ, ଏଇଟା ମୋ ସିନେମାର ଫାଇଟ୍ କରୁନି, ଫାଇଟ୍ ନୁହଁ, ଇଏ ଆମର ଫାଇଟ୍ ଏଇଠି କରିବୁ, ଏଇଠି ଯାଇ ଆସିବ, ତାପରେ କୁନ୍ଦା ଥିବ। ଆଚ୍ଛା ଠିକ୍ ଅଛି, ଆଉ କ'ଣ ହେଲା, ମୁଁ କପି କରୁଛି। ଏ ଫିଲ୍ମଟା କେଉଁଠୁ କପି କରିଛ? ଏଇଟା କପି କରିଛି, ଆମର ଗୋଟେ ତେଲୁଗୁରେ ସିନେମା ଅଛି ଲାଇଦୁ ମାଇଦୁ, ସେଇଟାକୁ ମୁଁ କପି କରିଛି ଏଠି, ଲଭ୍ ତୋତେ କଲି ସେଇଦିନୁ, ଆଚ୍ଛା ଏଇଟା କରିଦେଇଛି। ସେଥିରେ ଗୋଟେ ଅସୁବିଧା ରହୁଛି, ସେପଟେ ଯୋଉ ମାନେ ହିରୋଟା ଆମର ଗୋଡ଼ାରେ ଆଉଛି, ଏଠି ଗୋଡ଼ା ମିଳିଲାନି, ଗୋଟେ ଛେଳି ଉପରେ ବସେଇକି ଚଲେଇଦେଲି, ଆଚ୍ଛା, କାରଣ ଏଠି ଆଉ କିଛି ନାହିଁ କିଛି, ଏଇ ୱେ ସିନେମାଟା କପି କରିଛି। ଆଉ ଦୁଇଟା କ'ଣ, ଗୋଟେ ସିନେମାକୁ ରାତାରାତି ଦେଖିକିରି ତାକୁ ପୁଣି ସ୍କ୍ରିପ୍ଟ କରିଦେଉଛୁ କେମିତି କ'ଣ? ମୁଁ କରୁନା, ତମର ଏଠି ଗୋଟେ ରାଇଟର ଅଛି, ଯେ କହିଲେ ତେଲୁଗୁ ସେଠି ପହଞ୍ଚେଲେ ଧାନ କଳରୁ ଚାଉଳ ବାହାରିଲା ଭଳିଆ ସେ କହିଲେ ଗଦେଇ ଦେଉଛି ସକାଳୁ ଲେଖି ଓଡ଼ିଆ କରିଦେଉଛି, ଓଡ଼ିଆ କରିଦେଉଛି, ତାକୁ ସୁଟିଂ କରିଛ ପୋଷ୍ଟର ମାରି ଦଉଛ, ମୁହୂର୍ତ କରିଦଉଛ, ଆଉ ସେ ଫିଲ୍ମ ସୁଟିଂ ହଉନି, ମୋ କଣ ପାଇଁ ମୁଁ ଏ କମ୍ପ୍ଲେନ୍ ଆସିଛି ଆମ ପାଖ, ମିଛ କଥା କହୁଛ, ଅତି ମିଛ କହୁଛ, ବଲବନ୍ ନାଇଁ ସାର୍, ସତ କଥା, ସତ କଥା, ବାଦାମବାଡ଼ି ଷ୍ଟାଣ୍ଡରେ ମୋର 5 ଖଣ୍ଡେ ପୋଷ୍ଟର ମରାଯାଇତ। ଆଚ୍ଛା, ମାନେ ଆଜିକାଲି ତମ ଓଡ଼ିଆ ଲୋକ ଆଉ ଓଡ଼ିଆ ଟୋକା ଓଡ଼ିଆ ଝିଅମାନେ ଖାଲି ଫିଲ୍ମ ପାଗଳ। ଆଚ୍ଛା, ସିନେମା କଥା କହିଲେ ତାଙ୍କର ମୁଣ୍ଡ ଦିନେ ଆମେ ରାଜା ହେଇଗଲୁ। ଗୋଟେ ଟୋକା ଏବେ ଆଇଥିଲା ହିରୋ କରିବାକୁ, ମୁଁ କହିଲି କେତେ ଟଙ୍କା ଦବୁ, ମିନିମମ୍ ଟଙ୍କା 2 lakh ନହେଲେ ତୁ ହିରୋ କରିପାରିବୁ, ମାଣେ ଜମି ବିକିକି ପଇସା ନେଇକି ଆଇଛି, ପଇସା ନେଇ ତମେ ଖାଇଦେଇଥ ନା, ପଇସା ଯୋଉ ମୁଁ ପାଇଲି ମୋ ମୋବାଇଲ ନମ୍ବରଟା କାଟିଦେଇକି ଆଉ ଗୋଟେ ନମ୍ବର କଲି। ବର୍ତ୍ତମାନ ସବୁ ଯୋଉ ୟଙ୍ଗ ମାସ୍କ ଅଛନ୍ତି ତାଙ୍କର ଖାଲି ଲଭ୍ ଚାଲିଛି, ଆମର ଯୋଉଟା ସାଉଥରେ ଫ୍ଲପ୍ ଲଭ୍ ସିନେମା ତମର ଏଠି ହିଟ୍ ହଉଛି, ଖାଲି ତମର ଏଠି ରାଗଧାନଘାଟ 2-3 ବଜେଇଦେଲେ ହଲ୍ରେ ଖାଲି ସିଟି ମାରିବେ। ତମେ ଏତେ ସାଉଥର ଲୋକ, ସାଉଥ ଫିଲ୍ମ ଏତେ କପି କରୁଛ, ଗୋଟେ ସାଉଥ ଫିଲ୍ମ ଡାଇଲଗ୍ କହିଲ ଦେଖିବା, ଡାଇଲଗ୍ ସେଗୁଡ଼ା କ'ଣ, ମୁଁ ଇଣ୍ଟରଭ୍ୟୁ ବେକାର କଥାବାର୍ତ୍ତା କର ନା, ତାହେଲେ ତା ମାନେ ତମେ ଟୋଟାଲ କପିରେ ଚଲେଇଛ, କିଛି ଜାଣିନ ମାନେ ଅଲଗା ଫିଲ୍ମ କୁ ଅନୁମତି ନ ଆଣିକି ଏଠି କପି କରୁଥିଲ, ସେଇଥିପାଇଁ ତମେ ଆରେଷ୍ଟ ହେଇଗଲ, ଆଉ ତମର କିଛି ଉପାୟ ନାହିଁ। ମୋର ଗୋଟେ ଲାଷ୍ଟ ସିନେମା ଚାଲିଛି, ଚାଲିଛି ବନ୍ଦୀ ଯାଯାବର, ବନ୍ଦୀ ସେଇଟା କରିସାରିଲା କରିଲେ ମୁଁ ଆସିବି, ମୁଁ ଚାଲିଲେ ବନ୍ଦୀ ଯାଯାବର ଦରକାର ନାହିଁ, ବର୍ତ୍ତମାନ କେବଳ ଯାଯାବର ହେଇକିରି ଜେଲ ଭିତରେ ବନ୍ଦୀ ହେଇକି ରହିବ, ଚାଲ।